ଯେତେବେଳେ ବଞ୍ଚିଥିଲି ମୋ ନାଁ ଥିଲା ସଞ୍ଜୟ। ଘର ମୋର ବାଲେଶ୍ୱର ଜିଲ୍ଲା ସର ଅଞ୍ଚଳରେ। ସେଦିନ ଥିଲା 2023 ମସିହା ଜୁନ୍ 2 ତାରିଖ। ସେହିଦିନ ମୁଁ ଚେନ୍ନାଇ ଯିବା ପାଇଁ ବାହାରିଥିଲି। ମା ମୋତେ ମନା କରୁଥିଲା ଯିବା ପାଇଁ। କହୁଥିଲା ରଜ ପରେ ଯିବୁ, କିନ୍ତୁ ଘର ଚଳାଇବା ପାଇଁ ପଇସା ସରି ଆସୁଥିଲା। ମାସେ ହେଲା ଘରକୁ ଆସିଲିଣି, ପୁଣି ଚେନ୍ନାଇ ଗଲେ ଘରକୁ ପଇସା ପଠାଇବା ପାଇଁ ପଡ଼ିବ। ମୋ ମା ବୁଝୁନଥିଲା, କାମ ନ କଲେ ପଇସା କୋଉଠି ଆସିବ, ପରିବାର ଚଳିବ କେମିତି। ଘରେ ବଡ଼ ଭାଇ ଛୋଟବେଳୁ ପୋଲିଓ ରୋଗରେ ଠିକରେ ଚାଲିପାରନ୍ତିନି। ଆଉ ବାପା କେତେ ଦିନ ହେଲାଣି ଚାଲିଗଲେଣି। ଆଉ ମା କଥା ନ ମାନି ସେଦିନ କରମଣ୍ଡଳ ଟ୍ରେନରେ ଚେନ୍ନାଇ ବାହାରିଥିଲି। ସେଦିନ ବାଲେଶ୍ୱର ଷ୍ଟେସନରୁ କରମଣ୍ଡଳ ଟ୍ରେନରେ ଚଢ଼ିଥିଲି, ଆଉ ସିଟ୍ରେ ବସିଯାଇଥିଲି। ଆଉ ଆସିଲା ବେଳକୁ ମାଆର ଛଳ ଛଳ ଆଖି ଦୁଇଟା କାହିଁକି କେଜାଣି ବାରମ୍ବାର ମନେ ପଡ଼ୁଥିଲା। ଭାଇ ଅସହାୟ ଭାବେ ଚାହିଁ ରହିଥିଲେ ମୋତେ। ଭାଇ ଆଉ ଭାଉଜଙ୍କ ଝିଅ ମିତା ମୁହଁ ଶୁଖାଇ ଦେଇଥିଲେ। ଏମିତି ସେମାନଙ୍କ କଥା ଭାବି ଭାବି ସିଟ୍ ତଳେ ସଜାଡ଼ି ରଖିଥାଏ ଜିନିଷପତ୍ର ମୁଁ। ହଠାତ୍ ଟ୍ରେନ୍ଟି ଧଡ଼ ଧଡ଼ ହେଇ ଜୋରରେ ଶବ୍ଦ ହେଉଥିଲା। ମୋ ମୁଣ୍ଡରେ ଗୋଟେ ଲୁହା ଜିନିଷ ଜୋରରେ ବାଜିଥିଲା। ମୁଁ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ପୁଣି ଥରେ ଆଉ ଗୋଟେ ପଟକୁ ଯାଇ ପିଟି ହେଇଯାଇଥିଲା। ମୋ ଉପରେ ଜିନିଷ ସବୁ ଆସି ପଡ଼ୁଥାଏ। ମୁଁ ତା ଉପରେ ଚାପି ହୋଇଯାଇଥାଏ। ତାପରେ କିଛି ସମୟ ଯାଏଁ ମୁଁ କିଛି ଜାଣିପାରୁନଥିଲି। ତାପରେ ମୁଁ ଦେଖିଲି ମୋର ରକ୍ତାକ୍ତ ଶରୀରଟା ଶବ ପାଲଟି ଯାଇଛି। ଚାରିଆଡ଼େ ଚିତ୍କାର, ଚାରିଆଡ଼େ ଧୂଆଁମୟ ହୋଇ ବଗି ଗୁଡ଼ାକ ଓଲଟ ପାଲଟ ହୋଇଯାଇଛି। ମୋ ଶବ ସହ ଅନେକ ଶବ ଏଣେତେଣେ ଛିଟକି ହୋଇ ପଡ଼ିଛି। କିଛି ସମୟ ପରେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ମୋ ଶବ ସହ ଅନେକ ଶବ ବାହାର କରିଥିଲେ। ତାପରେ ଟ୍ରାକ୍ଟର ଯୋଗେ ଶବଗୁଡ଼ିକୁ ବାହାନଗା ସ୍କୁଲରେ ରଖାଯାଇଥିଲା। ଘଣ୍ଟେ 2 ଘଣ୍ଟା ପରେ ଆମ ଗାଁ ଲୋକ ଆସି ମୋ ଶବଟାକୁ ଚିହ୍ନଟ କରିଥିଲେ। ଜାଣିଲା ପରେ ମା ମୋର ମୁଣ୍ଡ ପିଟି ପିଟି କାନ୍ଦୁଥିଲା। ମୁଁ ଯେତେ ବୁଝେଇଲେ କ'ଣ ସିଏ ମୋ କଥା ଶୁଣିପାରୁଥିଲା। ସେ ସେମିତି କାନ୍ଦି ଚାଲିଥିଲା। ଭାଉଜ ମାଆଙ୍କୁ ତଳୁ ଉଠାଇ ଚେତା କରୁଥିଲେ। ମା କୁଆଡ଼େ ଗଲିରେ ଧନ କହି ବାରମ୍ବାର ଚେତା ହରାଉଥାଏ। ଧୀରେ ଧୀରେ ଗାଁ ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ ଆସି ଭର୍ତ୍ତି ହେଇଯାଉଥିଲେ। ଗୋଟିଏ ବୋଲି ଭଉଣୀ ମୋର ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ଘରଟା କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ। ପରଦିନ ମୋର ଶବ ସଂସ୍କାର କରାଯାଇଥିଲା। ଘରେ ମୋର ବନ୍ଧୁବାନ୍ଧବମାନେ ସୁଧିକିଆ ପାଇଁ ଜିନିଷପତ୍ର ସଜେଇ କରୁଥିଲେ। ମା ମୋର ସେମିତି ସକାଳୁ ଶେଯରେ ପଡ଼ି ରହିଛି। ପରଦିନ ସାଙ୍ଗମାନେ ମୋର ମିଶି ମାଆଙ୍କୁ ଦୁର୍ଘଟଣା ଅନୁଦାନ ରାଶି ବଣ୍ଟା ଯାଉଥିବା ସ୍ଥାନକୁ ନେଇଗଲେ। ମା ପାଗଳୀଙ୍କ ଭଳି ମୋ ନାଁ ଧରି କାନ୍ଦୁଥାଏ। ଟିପ ମାରି ଟଙ୍କା ଆଣିବାକୁ ଜମା ରାଜି ହେଉନଥିଲା। ସରକାରୀ ବାବୁମାନେ ମୋ ମାଆକୁ ବୁଝାସୁଝା କରି ମାଆଙ୍କର ଟିପ ନେଇଥିଲେ। ଟଙ୍କା ମୋର କ'ଣ ହେବ, ମୋ ଧନକୁ କିଏ ଆଣିଦେବ କହି ମୋ ମା ଜୋରରେ କାନ୍ଦୁଥାଏ। ମୁଁ ଟଙ୍କା ନେବା ପାଇଁ ମୋ ମାଆକୁ ଯେତେ କହୁଥାଏ, କିନ୍ତୁ ମୋ ମା ଶୁଣିପାରୁନଥିଲା ମୋ କଥା। ସରକାରର 50,000 ଟଙ୍କା ଆଉ ଚେକକୁ ସେ ଜମା ଧରୁନଥିଲା। ମୁଁ ପାଟି କରି କହୁଥାଏ, ଏ ଟଙ୍କା ତୋର ବହୁତ କାମରେ ଆସିବ ମା। ତୁ ଟଙ୍କା ନ ନେଲେ ଘର କେମିତି ଚଳିବ? ମୁଁ କ'ଣ ଆଉ ଫେରିବି? କେତେ ଲୋକଙ୍କଠୁ ଧାର ଉଧାର କରି ଝିଅ ବାହାଘର କରିଛୁ ତୁ। ସମସ୍ତଙ୍କୁ ଟଙ୍କା ଶୁଝିବୁ। ଛୋଟା ଭାଇଟା ମୋର, ତା କଥା ତୋତେ ଲାଗିଲା। ଚେନ୍ନାଇରୁ କ'ଣ ଏତେ ଟଙ୍କା ଆଣିପାରିଥାନ୍ତି? ତୁ ବୁଝୁନୁ କାହିଁକି ମା? ମା ଟଙ୍କା ଧର। ମା ବୋଧେ ବୁଝି ଯାଇ ସାରିଥିଲା। କାନ୍ଦି କାନ୍ଦି ଟଙ୍କା ଧରିଥିଲା। ବାହୁନି ବାହୁନି ଘରକୁ ଫେରିଥିଲା। ମୁଁ ଟିକେ ଶାନ୍ତି ପାଇଥିଲି। ସାଙ୍ଗମାନେ ଏମିତି କେତେ ମା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏମିତି କାନ୍ଦୁଥିବେ। ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ।